ଏମିତି ଜଣେ ମଣିଷ ଯିଏକି ବିଳାସ ବ୍ୟସନଠାରୁ ବହୁ ଦୂରରେ, ଯାହାଙ୍କୁ ପଦବୀର କୌଣସି ଲୋଭ ନଥିଲା। ବିଳାସପୂର୍ଣ୍ଣ ଜୀବନରୁ ବହୁ ଦୂରରେ ଥିଲେ ସେ। ମୁଖ୍ୟମନ୍ତ୍ରୀ ପଦରେ ରହି ମଧ୍ୟ ତାଙ୍କର ଜୀବନଯାପନ ଥିଲା ଅତ୍ୟନ୍ତ ସାଧାରଣ। ଆଧୁନିକ ଓଡ଼ିଶାର ପ୍ରଥମ ନିର୍ବାଚିତ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ସେ ଥିଲେ ଗାନ୍ଧୀବାଦୀ ନେତା। ନା ଥିଲା ତାଙ୍କର ପ୍ରସାଦର ମୋହ, ନା ପଦବୀର ଲୋଭ। ଜୀବନ ଭରି ସାଧାରଣ ଲୋକମାନଙ୍କ ସମସ୍ୟା ବୁଝିବା, ନିମ୍ନ ବର୍ଗର ଲୋକମାନଙ୍କ ପାଇଁ ଲଢ଼େଇ କରିବା ତାଙ୍କ ଜୀବନର ବ୍ରତ। ରାଜନୀତିରେ ସେ ଥିଲେ ଜଣେ ନିଷ୍କଳଙ୍କ ଚରିତ୍ର। ତାଙ୍କ ପତ୍ନୀ ମାଳତୀ ଦେବୀ ଥିଲେ ସ୍ୱାମୀଙ୍କ ଅନୁଗାମୀ। ସ୍ୱାମୀଙ୍କୁ ଦେଶ ସେବା, ସମାଜ ସେବାରେ ସାହାଯ୍ୟ କରୁଥିଲେ ମାଳତୀ। ନବକୃଷ୍ଣ ଚୌଧୁରୀ ଥିଲେ ଜଣେ ଗାନ୍ଧୀବାଦୀ ନେତା। ଗାନ୍ଧୀଙ୍କ ସାବରମତୀ ଆଶ୍ରମରେ ସେ କିଛି ଦିନ ତାଲିମ ମଧ୍ୟ ନେଇଥିଲେ। 1930 ମସିହାରେ ହୋଇଥିବା ଲବଣ ସତ୍ୟାଗ୍ରହରେ ସେ ଥିଲେ ଆଗଧାଡ଼ିର ନେତା, ଯେଉଁଥିପାଇଁ ତାଙ୍କୁ 4 ମାସ ଜେଲ୍ ଯିବାକୁ ପଡ଼ିଥିଲା। ଜେଲ୍ରେ ଥିବା ସମୟରେ ସେ ସେଠାରେ ଅଧ୍ୟୟନ କରିବା ସହ ଅନ୍ୟ ଜେଲ୍ ସାଥୀଙ୍କ ପାଇଁ ଖେଳର ବ୍ୟବସ୍ଥା କରିଥିଲେ। ଜେଲ୍ରୁ ବାହାରିବା ପରେ ସେ ସାରଥି ନାମକ ଏକ ପତ୍ରିକା ପ୍ରକାଶିତ କରିଥିଲେ। ଏହି ପୁସ୍ତକ କୃଷକ ଏବଂ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ସେ ଲେଖିଥିଲେ, ଯେଉଁଥିରୁ ତାଙ୍କର ଉଦାରପଣ ସ୍ପଷ୍ଟ ବାରି ହୋଇପଡ଼େ। ଯେତେବେଳେ ରାମ ମନୋହର ଲୋହିଆ, ଆଚାର୍ଯ୍ୟ ନରେନ୍ଦ୍ର ଦେବ, ଜୟପ୍ରକାଶ ନାରାୟଣ, କଂଗ୍ରେସ ସମାଜବାଦୀ ପାର୍ଟି ଘୋଷଣା କରିଥିଲେ, ସେତେବେଳେ ନବକୃଷ୍ଣ ଚୌଧୁରୀ ଉତ୍କଳ କଂଗ୍ରେସ ସାମ୍ୟବାଦୀ ସଂଘରେ ଏହାକୁ ମିଶ୍ରଣ କରିଥିଲେ। ତାଙ୍କର ଥିଲା ଗୋଟିଏ ଲକ୍ଷ୍ୟ, ଦେଶକୁ ସ୍ୱାଧୀନ କରିବା ସହ ଦେଶର ପ୍ରତ୍ୟେକ ସାଧାରଣ ବର୍ଗର ଲୋକ କିପରି ନିଜର ନ୍ୟାୟ ପାଇପାରିବେ, ଯାହାକୁ ନେଇ ସେ 1935 ମସିହାରେ କରିଥିଲେ ଚାଷୀ ଆନ୍ଦୋଳନ। 1936 ଜାନୁଆରୀ ମାସରେ ନବଗଠିତ ଓଡ଼ିଶା ପ୍ରଦେଶର ପ୍ରଥମ ନିର୍ବାଚନରେ ନବକୃଷ୍ଣ ନିର୍ବାଚିତ ହୋଇଛନ୍ତି। ଏଠାରେ ସଭ୍ୟ ଥିବାବେଳେ ସେ ଓଡ଼ିଶାର ଗରିବ ଏବଂ ଦଳିତଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଥିଲେ। ଓଡ଼ିଶାର ସମସ୍ତ କୃଷକମାନଙ୍କୁ ଏକଜୁଟ କରାଇ ସେମାନଙ୍କୁ ଶୋଷଣ କରୁଥିବା ଜମିଦାରଙ୍କୁ ବିରୋଧ କରିବାର ନାରା ଆରମ୍ଭ କରିଥିଲେ ଏବଂ କୃଷକ ନାମକ ଏକ ପତ୍ରିକା ଆରମ୍ଭ କରିଥିଲେ, ଯେଉଁଥିରେ ଚାଷୀଙ୍କ ବିଭିନ୍ନ ସମସ୍ୟା ଉପରେ ଉଲ୍ଲେଖ ରହିଥିଲା। 1938 ଢେଙ୍କାନାଳ ଗଡ଼ଜାତ ଆନ୍ଦୋଳନରେ ତାଙ୍କର ରହିଥିଲା ମୁଖ୍ୟ ଭୂମିକା। ଏଥିରେ ତାଙ୍କ ସହ ଥିଲେ ଗୌରାଙ୍ଗ ଚରଣ ଦାସ, ସାରଙ୍ଗଧର ଦାସ, ଅନନ୍ତ ପଟ୍ଟନାୟକ, ସଚି ରାଉତରାୟ, ହରମୋହନ ପଟ୍ଟନାୟକ। ସମସ୍ତଙ୍କ ସହଯୋଗରେ ପ୍ରଜାମଣ୍ଡଳ ଗଠନ କରାଯାଇ ପ୍ରଥମେ ନୀଳଗିରିକୁ ମିଶାଇବାକୁ ଚେଷ୍ଟା କରାଯାଇଥିଲା। ଢେଙ୍କାନାଳରେ ପ୍ରତ୍ୟେକ ଘରକୁ ଘର ବୁଲି ସେମାନେ ସମସ୍ତଙ୍କୁ ସଚେତନ କରାଇବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। 1942 ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ତାଙ୍କର ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଆନ୍ଦୋଳନରେ ଅଂଶଗ୍ରହଣ କରିଥିବା ମୁଖ୍ୟ ସଂଗ୍ରାମୀମାନଙ୍କୁ ଏକାସାଙ୍ଗେ ଜେଲ୍ ହୋଇଥିଲା ଏବଂ ଜେଲ୍ରେ ଥିବାବେଳେ ସହକର୍ମୀମାନଙ୍କ ସହ ଜେଲର୍ଙ୍କ ଅସ୍ତ୍ରାଚରଣ ଉପରେ ସେମାନେ ବିରୋଧ କରିଥିଲେ ଏବଂ ଜେଲ୍ରେ ଥିବା ସମୟରେ ସେମାନେ ଜେଲ୍ ଭିତରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ, ଯେଉଁଥିପାଇଁ ତାଙ୍କୁ ବ୍ରିଟିଶ ପୋଲିସ ଅଫିସମାନଙ୍କଠାରୁ ନିର୍ଦ୍ଦୟ ଭାବେ ମାଡ଼ ଦିଆଯାଉଥିଲା ଏବଂ ଫାୟାରିଂ ପାଇଁ ମଧ୍ୟ ନିର୍ଦ୍ଦେଶ ଦେବାବେଳେ ବନ୍ଧୁଙ୍କ ସାମ୍ନାରେ ନିର୍ଭୟରେ ଛିଡ଼ା ହୋଇଥିଲେ ନବବାବୁ, ଯାହାକୁ ଦେଖି ଡରିଯାଇ ବନ୍ଧୁଙ୍କ ତଳକୁ କରିଥିଲେ ପୋଲିସ ଅଫିସର। 1946 ଦ୍ୱିତୀୟ ନିର୍ବାଚନରେ ସେ ଜିତି ହରେକୃଷ୍ଣ ମହତାବ ମନ୍ତ୍ରିମଣ୍ଡଳରେ ରାଜସ୍ୱ ଓ ଯୋଗାଣ ମନ୍ତ୍ରୀ ହୋଇଛନ୍ତି। ଏହାପରେ ଜମି କାର୍ଯ୍ୟ ଓ ଜମି ରାଜସ୍ୱ କମିଟିର ନେତୃତ୍ୱ ନେଇଥିଲେ। ଏହି ସମୟରେ ସେ ଜମିଦାରୀ ପ୍ରଥା ଉଚ୍ଛେଦ ପାଇଁ ଅନେକ ପଦକ୍ଷେପ ନେଇଥିଲେ। ଏହାପରେ ନବବାବୁଙ୍କ ଜୀବନରେ ଘଟିଥିଲା ଏକ ଦୁଃଖଦପୂର୍ଣ୍ଣ ଘଟଣା। ସେ ତାଙ୍କ ଏକମାତ୍ର ପୁତ୍ରକୁ ହରାଇ ବସିଥିଲେ, ଯେଉଁଥିରେ ଭାଙ୍ଗି ପଡ଼ି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ନବକୃଷ୍ଣ। ଏହାପରେ ନେହେରୁଙ୍କ ଅନୁରୋଧ କ୍ରମେ 1950 ମସିହାରେ ସେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇଥିଲେ। ସ୍ୱାଧୀନ ଭାରତର ପ୍ରଥମ ନିର୍ବାଚିତ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବକୃଷ୍ଣ ଚୌଧୁରୀ। ଦୀର୍ଘ 6 ବର୍ଷ କାଳ ସେ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ମୁଖ୍ୟମନ୍ତ୍ରୀ ଶାସନ କାଳରେ ସେ ଓଡ଼ିଶାର ଅଗ୍ରଣୀ ପାଇଁ ଅନେକ ଶିଳ୍ପ ପ୍ରତିଷ୍ଠା କରିଥିଲେ। ହୀରାକୁଦ ନଦୀବନ୍ଧ ଯୋଜନାରେ ତାଙ୍କର ରହିଥିଲା ମୁଖ୍ୟ ଭୂମିକା। ଭୁବନେଶ୍ୱର, ସମ୍ବଲପୁର, ରାଉରକେଲାରେ ପଶୁ ଚିକିତ୍ସା କଲେଜ ପ୍ରତିଷ୍ଠାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏଥିସହ କୃଷି କଲେଜ, ଇସ୍ପାତ କାରଖାନା ମଧ୍ୟ ତାଙ୍କ ଶାସନ କାଳରେ ହୋଇଥିଲା। ତାଙ୍କ ଶାସନ କାଳରେ ବିନୋବା ଭାବେଙ୍କ ଭୂଦାନ, ଗ୍ରାମଦାନ ଆନ୍ଦୋଳନରେ ମଧ୍ୟ ସାମିଲ ଥିଲେ ନବବାବୁ। 1956 ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଓଡ଼ିଆ ଭାଷା ସାହିତ୍ୟ ପ୍ରତି ରହିଥିଲା ତାଙ୍କର ଯଥେଷ୍ଟ ସମ୍ମାନ। 1947 ସେତେବେଳେ ବିଧାନସଭା ଗଠିତ ହୋଇଥିଲା, ସେତେବେଳେ ସେ ବିଧାନସଭାରେ ଓଡ଼ିଆ ଭାଷାର ବ୍ୟବହାର କରିବାକୁ ଦାବି କରିଥିଲେ ଏବଂ ସରକାରୀ ଭାଷା ଆଇନ 1954 ଧାରା ଲାଗୁ କରାଯାଇଥିଲା। ପ୍ରଶାସନିକ ଭାଷା ଭାବରେ ଓଡ଼ିଆ ଭାଷାକୁ ବ୍ୟବହାର କରାଯିବ ବୋଲି କହିଥିଲେ ନବବାବୁ।
नेहरू पुणि थरे तांको मुख्यमंत्री पदरे रहिबाको तांको अनुरोध करिथिले, हेले से निज निष्पत्ति रे अटल रहिथिले। पदवी ठारु तांको पाई अधिक मूल्यवान लोकंक पाई काम करिबा थिला बोली से मत देथिले। एहा परे से समाजसेवी भावे काम करिथिले। कटकरे जन्मग्रहण करिथिबा एहे महान संग्रामी छोटबेळु ही समाज सेवा तथा देश सेवा सह संश्लिष्ट थिले, कारण तांको बापा गोकुलानंद चौधरी थिले जणे ख्यातिनामा आईनजीवी। पितांक माध्यमरे से उत्कलमणि गोपबंधु, कुलवृद्ध मधुसूदन आदि स्वाधीनता संग्रामीक संस्पर्शरे शैशवरु आसिथिले, जेउंथिपाई रेभेन्सारे पढ़ुथिबा समयरे से स्वाधीनता संग्रामरे आंदोलनरे सामिल होइथिले। 1984 मसीहारे हृदघातरे प्राण हराइथिले नवकृष्ण चौधरी, सेतेबेळे तांकु 83 वर्ष होइथिला। निजर अत्यंत सरलपणिया निरांडपुर जीवन एवं उदारवान हृदय जोगुँ से ओडियांक हृदयरे एक स्वतंत्र स्थान तयारी करिथिले। ब्युरो रिपोर्ट, आर्गस टीपॉट। मोर ही भिडियोटी भल लगला तबे आम चैनल को सब्सक्राइब करूँ, आउ हाँ बेल आइकन दबाइबा को जमा भी भूलिबेनी।